ମିଆଁ ଖଲିଫା ଓଡ଼ିଶାର ସେକେଣ୍ଡ ମିଆଁ ଖଲିଫା। ମିଆଁ ଖଲିଫା, ମିଆଁ ଖଲିଫା ଓଡ଼ିଶାର ସେକେଣ୍ଡ ମିଆଁ ଖଲିଫା। ଦେଖନ୍ତୁ, ଓଡ଼ିଶାରେ ଆସିଲା ରାକ୍ଷୀ ସାମନ୍ତ ଆସିଲା, ସେକେଣ୍ଡ ସନି ଲିଓନି ଆସିଲା, ତାପରେ ଏବେ କ'ଣ ଆସ ରସଗୋଲା ଆସିଲା, ତ ମୁଁ ଏବେ ବାହାରିବି ଆଉ ମିଆଁ ଖଲିଫା। ତ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରୋଷ୍ଟିଂ ଚ୍ୟାନେଲକୁ। ଆଉ ଭାଇରାଲ ଭିଡ଼ିଓ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ବର୍ଷାଙ୍କର। ଦେଖିପାରୁଥିବେ, କହିଥିଲି ଆପଣମାନଙ୍କୁ ସିଏ ସନି ଲିଓନି ହେବେ, ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି। କହିଥିଲେ ନା, ଠିକ୍ କଥା, ସିଏ ବି ଆଜି ସନି ଲିଓନି ହେବେ ବୋଲି ତାଙ୍କରି ମୁହଁରୁ ସେ କହିଛନ୍ତି। ଆଉ କ'ଣ ମାନେ ଟେକି ଟେକି ଦେଖେଇବେ କି କ'ଣ କରିବେ, ସବୁ ବିଷୟରେ ସେ କହୁଛନ୍ତି। ଆଉ ତାଙ୍କ ପାଇଁ ମୁଁ ଆଜି ରୋଷ୍ଟ ଖାସ୍ କରି ନେଇ ଆସିଛି, ବଢ଼ିଆ ରୋଷ୍ଟ, ପୁରା ଧମାକାଦାର ରୋଷ୍ଟ। ଚାଲନ୍ତୁ, ଫୁଲ୍ ୱାଚ୍ କରିବା ଭିଡ଼ିଓଟି, ତାପରେ ଦେଖିବା। ମିଆଁ ଖଲିଫା ଓଡ଼ିଶାର ସେକେଣ୍ଡ ମିଆଁ ଖଲିଫା। ଉର୍ଫି ଜାଭେଦ ନାଇଁ, ସେ କିଛି କାମରେ ନାହିଁ, ସେ ଖାଲି ଡିଜାଇନ୍ ପାଇଁ ଫେମସ୍। ହଁ, ଅଫକୋର୍ସ ହଲେଇ ପାରିବି, କାହିଁକି ହଲେଇ ପାରିବିନି ଭାଇ? ସନି ଲିଓନ୍ ଯାଇକି ସଲେଇଲା, ଆଉ ଯେଉଁ ରସଗୋଲା ଯାଇକି ଚଟେଇଲାଣି। ଭାଇମାନେ, ସିଏ ତ ସନି ଲିଓନ ସଲେଇଲା, ଇଏ ତ ଚଟେଇଲା, ଇଏ ମ୍ୟାଡ଼ାମ୍ ଜଣ କ'ଣ କରିବେ? ଗଛକୁ ଧରିକି କ'ଣ ହଲେଇବେ? ଭାଇ, ଚାଲ ଟିକେ ଦେଖିବା ସିଏ ବି କ'ଣ କରୁଛନ୍ତି। ତ ମୁଁ କାହିଁ ହଲେଇବିନି? ମୁଁ ବି ହଲେ ବେବି, ଏକ ସେକେଣ୍ଡ, କ'ଣ କହିଲ? କ'ଣ କହିଲ? ହଲେଇବ? ଜାଣିପାରୁଛନ୍ତି କ'ଣ କହୁଛ ନା ନାହିଁ? ଦୁଇଟା ବାହାରି ଯାଇଛନ୍ତି, 3ଟା ବେଳକୁ ଜମା ଫୁର୍ସତ ନାହିଁ। ଓଡ଼ିଶାରେ ଯେତେକ ରୋଷ୍ଟର ମିଶିକି ଦବୁ ହଲେଇକି, କହି ଚାଲ ଯାହା ମନକୁ ଆଉଛି। ହଲେଇବି। ଆପଣ ଦେଖିବେନି କି ସେ ମାନେ ସେକେଣ୍ଡ ମିଆଁ, ମାନେ ମିଆଁ ଖଲିଫା ଆସିବ ଓଡ଼ିଶାରେ, ଆପଣ ବି ଦେଖିବେ କେତେ ବଡ଼ ସାଇଜ୍। ଯୁବ ସମାଜ ଖରାପ ହେଉଛି ମାନେ ତୋତେ ପୁରା ଓପନ୍ ଚ୍ୟାଲେଞ୍ଜ ଦେଉଛି, ମୁଁ ପୁରୀ ଜିଲ୍ଲାରେ ତୋତେ ଯେଉଁଠି ବି ଦେଖିବି, ଆଗ ଗୋଡ଼େଇ ଗୋଡ଼େଇ ଚପଲରେ ଶିଖିବି, ତାପରେ ତୁ ବଡ଼ କି ଛୋଟ ଦେଖେଇବୁ, ସେଇଟା ପରେ କଥାବାର୍ତ୍ତା, ବୁଝିଲୁ? ମାନେ ଦେଖ, ଦେଖିବା ଲୋକ ବଢ଼ୁଛନ୍ତି ବୋଲି ତ ମାନେ ଦେଖୁଛନ୍ତି। ତାଙ୍କର 90% ଭୁଲ ଥିଲା, ଆମର 10% ଭୁଲ ରହୁଛି। ସେମାନେ କାହିଁକି ଦେଖିବାକୁ ଆସିଥାନ୍ତେ କି ଆମେ କାହିଁକି ଦେଖେଇଥାନ୍ତେ? ସେମାନେ ଆସିକି ଦେଖୁଛନ୍ତି ବୋଲି ଆମେ ଦେଖାଉଛୁ। ମ୍ୟାଡ଼ାମ୍, ରୁହ ରୁହ ରୁହ, କ'ଣ କହିଲ? ଦର୍ଶକ ଦେଖୁଛନ୍ତି ବୋଲି ତମେ ଦେଖେଇବ? ତାହେଲେ ଯାତ୍ରା କଳାକାର କ'ଣ ପାଇଁ ହେଇଛି? ମାଲ୍ୟ ମାନେ କ'ଣ ବସିକି ଘରେ କାନ୍ଦିବେ ନା କ'ଣ? ସିଏ କରିଛନ୍ତି ମଞ୍ଚ ଏଇଥିପାଇଁ କି କିଛିଟା ଶିଖିବ, କିଛିଟା ଦେଖିବ। ତା ମାନେ ଏଭଳିଆ ନୁହଁ। ତମକୁ କହିନାହାନ୍ତି କି ଏଭଳିଆ ଦେଖାଅ। ତମେ ମନକୁ ମନ କ'ଣ କହି ଦେଉଛ କି ଦର୍ଶକ ଦେଖିଲାକୁ ଆମେ ଦେଖାଉଛୁ? ଦର୍ଶକ ଦେଖୁନାହାନ୍ତି, ତମେ ଦେଖିଲାକୁ ଦର୍ଶକ ଦେଖୁଛନ୍ତି। ତମେ ଯଦି ଦେଖିବା ବନ୍ଦ କରିବ, ଦର୍ଶକ ବି ଦେଖିବା ବନ୍ଦ କରିବେ, ବୁଝିଲ? ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଆଉ ଯେଉଁ ବନ୍ଦ ହେବା କଥା କହୁଛନ୍ତି, ଦେଖ, ବନ୍ଦ ତ ଏଇଟା ହେଇପାରିବନି। ତାପରେ ବନ୍ଦ ହେଇଗଲେ ଭାଇ, ଯାତ୍ରା ବାଟରେ କେହି ପଶିବେନି କି ଯାତ୍ରା ଦେଖିବାକୁ କେହି ଯିବେନି। ତ ଦେଖି ଓ, ତମେ ମାନେ ଟେକି ଟେକି ନ ଦେଖେଇଲେ ଯାତ୍ରା ଦର୍ଶକ କେହି ଦେଖିବାକୁ ଯିବେନି। ଆଗରୁ ଚାଲିଥିଲା କେମିତି? ପୁଣି ଯାତ୍ରା ଦେଖିବାକୁ ଯାଉଥିଲେ ଘର ଫ୍ୟାମିଲି ନେଇ କେମିତି? ଆଜ୍ଞା, ତମେ ମାନେ ଖଣ୍ଡେ ଖଣ୍ଡେ ଆଇଲ, ଘର ଫ୍ୟାମିଲିକି ନେଇପାରୁନାହାନ୍ତି ଲୋକମାନେ। ନାରୀ ଜାତିର କଳଙ୍କ ଗୋଟେ ଗୋଟେ ତମେ। ସବୁ ନାରୀ ନୁହଁ, ଖାସ୍ କରି ତମେ ମାନେ। ଆଉ ତମ ମାନ ସକାଶୁ ଆଜି ଦେଶ ଧ୍ୱଂସ ହେଉଛି, ବୁଝିପାରିଲ? ଦେଖିବା ଲୋକ ଆଗେ ବନ୍ଦ କରନ୍ତୁ, ତାପରେ ଆମେ ଦେଖେଇବା ବନ୍ଦ କରିବୁ। ତମେ ଆଗ ଦେଖେଇବା ବନ୍ଦ କର, ତାପରେ ଦର୍ଶକ ଦେଖିବା ବନ୍ଦ କରିବେ। ତମେ ଦେଖେଇଲାକୁ ଲୋକ ଦେଖୁଛନ୍ତି। ଆମେ ଦେଖୁଛୁ ଅଲଗା ଅଲଗା ନ୍ୟୁଜ୍ ଯେମିତି ଆସୁଛି, ଗରିବର କ'ଣ ହେଇଗଲା, ମାନେ କେଉଁଠି ଆକ୍ସିଡେଣ୍ଟ ହେଇଗଲା, କେଉଁଠି ଡେଥ୍ ହେଇଗଲା, ଏମିତି ବହୁତ ସାରା ନ୍ୟୁଜ୍ ଆସୁଛି। ସେଇଥିରେ ମାନେ ହଜାର ହଜାର ଭ୍ୟୁ ଯାଉଛି। ଆଉ ଆମେ ଯଦି ଏମିତିକା ଦେଖେଇ ଦେଉଛୁ, ଆମର ମିଲିୟନ୍, 2 ମିଲିୟନ୍, କୋଟିଏ କୋଟିଏ ଭ୍ୟୁ ଯାଉଛି। ଯେଉଁମାନେ ଦେଖୁଛନ୍ତି, ସେମାନେ ଯଦି ଦେଖିବା ବନ୍ଦ କରିଥାନ୍ତେ, ତାହେଲେ ଦେଖେଇବା ବାଲା ବି ବନ୍ଦ କରେ। ପ୍ରଭାବ ଦେଖନ୍ତୁ, ଛୋଟ ପିଲା ଦେଖିବା କଥା କୁହନ୍ତି, ସୋସିଆଲ ମିଡ଼ିଆରେ ବି ସେମିତି ଭ୍ୟୁଜ୍ ଯାଉଛି। ତ ଯଦି ଏମିତି ଉଲଗ୍ନ ଜିନିଷ ଯଦି ତୁମେ ମାନେ ଆଗକୁ ବଢ଼େଇବାକୁ ନ ଚାହାନ୍ତ, ତାହେଲେ ସେଇଟା ଯାଇନଥାନ୍ତା। ସେ ବା ସବୁ ମାନେ ଯିଏ ଦେଖିବ ନଙ୍ଗଳା ହେଇକି କେଉଁଠି, ଇନଷ୍ଟାଗ୍ରାମରେ ବି ଦେଖିଛି, କିଏ ଫାଳେ ଫାଳେ ଦେଖେଇ ଖାଲି ଷ୍ଟେଜ୍ରେ ଦେଖାଉନାହାନ୍ତି। ସେଇ ଯେଉଁ ଯେଉଁ ବିକିନି ପିନ୍ଧିକି ଭିଡ଼ିଓ କରୁଛନ୍ତି ଇନଷ୍ଟାଗ୍ରାମରେ, ସେଇଟାରେ ମିଲିୟନ୍ ମିଲିୟନ୍ ଭ୍ୟୁ ଯାଉଛି ଆଜ୍ଞା। ଦେଖେଇଦେଲେ ଜାଣିଗଲେ। ଦେଖ, ଆଜିକାଲି ଯେଉଁଟା ତୁମେ ଦେଖିବ, ସେଇଟା ହିଁ ତୁମର ନାଁ। ଆଉ ଦେଖେଇକି ମାନେ ଦେଖେଇବ ତ ନା ହେବ, ନ ଦେଖେଇକି କିଛି ଫାଇଦା ନାହିଁ। ସେ ତୁମ ଉପରେ ମାନେ ଅନେଇବାକୁ ବି ଯିବେନି ଯେଉଁ ପର୍ଯ୍ୟନ୍ତ ତୁମେ ଘୋଡ଼ି ଘାଡ଼ି ହେଇକି ରହିବ। ଆମମାନଙ୍କ ପାଇଁ ଯାତ୍ରା ବଦନାମ ହେଉଛି ମାନେ ଏଇଟା ଦେଖନ୍ତୁ, ଯାତ୍ରାର ବଦନାମର କିଛି ନାହିଁ। ଆକ୍ଚୁଆଲି ଯାତ୍ରାବାଲା ହିଁ କହିଥାନ୍ତି କି ତୁମେ ପବ୍ଲିକ୍ ଆଟ୍ରାକ୍ସନ୍ କର। ପବ୍ଲିକଙ୍କୁ ଆମ ତମ ଆଡ଼କୁ ଖିଚିକି ଆଣ, ମାନେ ଭିଡ଼ିକି ଆଣ ତମମାନଙ୍କୁ, ତମମାନଙ୍କ ପାଖକୁ। ତ ସେ ପବ୍ଲିକ ବି ରହୁଛନ୍ତି କି ଯିଏ ଭାଇ ପୁରା ଫୁଲ୍ ଷ୍ଟକିଂ ପିନ୍ଧିକି ନାଚୁଛନ୍ତି ତାଙ୍କୁ ଅନେଇବାକୁ ଯାଉନାହାନ୍ତି। ସେଇଟା ମୋ ଉପରେ ବି ହେଇଛି। ମୁଁ ବି ବହୁତ ସାରା ଜାଗାରେ ଷ୍ଟକିଂ ପିନ୍ଧିକି ଡ୍ୟାନ୍ସ କରେ, ତ ସେମିତି ମୋତେ ହଟେଇ ଦେବେ ପବ୍ଲିକ ହିଁ, କହିବେ ନାଇଁ ନାଇଁ ତମର କିଛି ଦେଖାଯାଉନି ଏଇ ପଳା କରିକି। ତ ସେ ପବ୍ଲିକ ଡିମାଣ୍ଡ କରୁଛନ୍ତି, କମିଟି ବାଲା ଡିମାଣ୍ଡ କରୁଛନ୍ତି ବୋଲି ଆମେ ଖୋଲୁଛୁ ନା, ଆମେ ଖୋଲୁଛୁ ଯେହେତୁ ଆମେ ବି ଚାହୁଁଛୁ କି ଆମେ ଡ୍ୟାନ୍ସରେ ଆଗକୁ ଯାଉ ବୋଲି। ଯେହେତୁ ପବ୍ଲିକ ଯେମିତି ଆମକୁ ମାନେ ଘୋଡ଼େଇ ଦେଉଛନ୍ତି, ପଳାଉ ବୋଲି କହୁଛନ୍ତି ଫୁଲ୍ ପିନ୍ଧିଲେ, ତ ଆମେ ବି ଖୋଲି ଦେଉଛୁ, ଆଉ କ'ଣ କରିବୁ। ଆଜିକାଲି ଭାଇ ଦେଖେଇବା ଜିନିଷ ହିଁ ଆଗକୁ। ପ୍ରେମ ତ ସେ ସବୁ ବାଳ ଧନ୍ଦାରେ ମୁଁ ପଡ଼େନି ଆଜ୍ଞା। ଦେଖନ୍ତୁ, ପ୍ରେମରେ ତ ଗୋଟେ ଥର ପଡ଼ିକି ବହୁତ ପସ୍ତେଇ। କେଉଁ ଜାଗାରେ ନାହିଁ, ଗୋଟେ ବି ଜାଗାରେ ପଡ଼ିକି ରହିଥିଲେ ଓୟ ପର୍ଯ୍ୟନ୍ତ କଥା ଯାଏନି, ରୁମ୍ରେ ରୁମ୍ ପର୍ଯ୍ୟନ୍ତ ବି କଥା ଯାଏନି। ଏମିତି ପାର୍କରେ, ଏମିତି ମାର୍କେଟରେ ଦେଖା ଚାହାଁ ଏମିତି ହେଇକି। ନାଇଁ ନାଇଁ, ମୁଁ ପୁରା ପୁରା ସିଲ୍ ମାରା ଜିନିଷ। ହଁ, ରେଟ୍ କାହିଁକି ଅଧିକ ହେବ? କହିଲି ବା, ସେ ସବୁ 50,000 60,000 ଯାଉଛି, ମୁଁ ପୁରା 1.5 ଲକ୍ଷ। ପଡ଼ିଆ ତ ଭାଇ ପୁରା ପଡ଼ିଆ, ପୁରା ଚିକ୍ ଚିକ୍ ମାରୁଛି ପଡ଼ିଆ। ପ୍ରଦର୍ଶନ ଦେଖେଇକି ମୁଁ କ'ଣ କିଣିବାକୁ ଚାହୁଁଛି? ମୁଁ ଭାଇ ଘର ଘର କରି ଘର କିଣିବି, ସବୁ କାର୍ ଫାର୍ କିଣିକି ଦେଖେଇକି କିଛି ଲାଭ ନାହିଁ। ଲାଇଫ୍ ଟାଇମ୍ ଯେଉଁଟା ସେଟେଲ୍ ହେଇପାରିବ ଭାଇ ଘର। ତ ଫାଷ୍ଟ ହେଲା ଘର କିଣିବି, ତାପରେ ଯାଇକି ଆଉ ଯାହା କଥା ଆଗକୁ ଫ୍ୟୁଚର୍ କଥା। ଏଇ ଟାଇମ୍ରେ ଯଦି ମୋତେ ସାଇଡ଼୍ କରିଦେଉଛନ୍ତି, ଏଇ ଟାଇମ୍ରେ ମୋତେ ମାନେ ଡାଇରେକ୍ଟ କହିଦେଉଛନ୍ତି ଆମର କେଉଁ ଝିଅ ନାହିଁ, ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ 2-3 ବର୍ଷ ହେଲା ଘରୁ ବାହାରେ ଅଛି। ତ ଯେତେବେଳେ ନା ହେଇଯିବ କି ଘର ଦ୍ୱାର କରିସାରିବି, ସେଇ ଟାଇମ୍ରେ ମୁଁ କାହିଁ ତାଙ୍କୁ ପଚାରିବି? ପରିସ୍ଥିତିରେ ମାନେ କହିବାକୁ ଗଲେ କମିଟି ବାଲା ବି କୁହନ୍ତି ଆମକୁ। ଆମର ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ନୂଆ ଆସିଥିଲି, ମୋର ଏତେ ଇଚ୍ଛା ନଥିଲା। ତ ତାପରେ ଧୀରେ ଧୀରେ ଯେତେବେଳେ ଜାଣିଲି, ଯେତେବେଳେ ଦେଖିଲି ମାନେ ଏମାନେ ଏମିତି ଦେଖେଇ ଦେଖେଇକି ଇଏ କରୁଛନ୍ତି, ମୁଁ ଯେତେବେଳେ ଫୁଲ୍ ପିନ୍ଧିକି ରହିଲି ତ ମୋତେ ପବ୍ଲିକ୍ ଘୋଡ଼େଇ ଦେଲେ। ତାପରେ କମିଟି ବାଲା ଡାକିଲେନି, ମୁଁ ଯେମିତି ବସି ପଡ଼ିଲି, ମାସେ 2 ମାସ ପୁରା ବସି ପଡ଼ିଲି। ତ ମୁଁ ବି ଭାବିଲି ହଁ, ମୁଁ ବି ଖୋଲିକି ଦେଖେଇଦେବି, ପୁରା ଦେଖେଇକି ହିଁ ଆଗକୁ ବଢ଼ିବି। ଆଜିକାଲି ଯେଉଁଟା ଚାଲିଛି ନା, 5-6 ବର୍ଷ ପୂର୍ବରୁ ଏମିତି ଥିଲା ଲୋକ ଡ୍ୟାନ୍ସ ଦେଖିବା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ଇଏ ସଲିନିୟନ ହେବାକୁ ଯାଉଛନ୍ତି, ୟାଙ୍କର ବି ଇଚ୍ଛା ଅଛି। ୟାଙ୍କ କଥାବାର୍ତ୍ତାରୁ ଯେତିକି ମୁଁ ମାନେ ଭାବିଥିଲି, ଜାଣିଥିଲି, ସିଓର ଥିଲି କି ଇଏ ସଲିନିୟନ ହେବେ ଆଉ ଖୋଲି ଖାଲିକି ଦେଖେଇବେ। ତାଙ୍କ ମୁହଁରୁ ବି ଶୁଣିପାରିଲେ ଏବେ। ଏ ଜଣଙ୍କର ଭାଇରାଲ ଭିଡ଼ିଓ ଚାଲିଛି ଏବେ ଟ୍ରେଣ୍ଡିଂରେ, ଏବେ ଯାଉଛନ୍ତି କହୁଛନ୍ତି ମୁଁ ସଲିନିୟନ ହେବି, ଖୋଲି ମିଆଁ ଖଲି, ସରି ମିଆଁ ଖୋଲି ହେଇକି ଦେଖିବି, ସଲିନିୟନ ମିଆଁ ଖୋଲି ହେଇକି ଦେଖେଇବି, ଓଡ଼ିଶାର ସେକେଣ୍ଡ ମିଆଁ ଖୋଲି ମୁଁ। ହଉ, ଦେଖିବା ଇଏ ବି କେମିତି ସେକେଣ୍ଡ ମିଆଁ ଖୋଲି ଓଡ଼ିଶାର ହେବେ। ଆଉ ଚାଲନ୍ତୁ, ମୋ ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଏଇଭଳିଆ ଭଲ ଭଲ ରୋଷ୍ଟ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଥିବେ, ଏମାନଙ୍କୁ ମାନେ ଉଚିତ ଶିକ୍ଷା ମିଳୁ, ତାହେଲେ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଜୟ ଜଗନ୍ନାଥ।